ଋଷିକୁଲ୍ୟା ନଦୀର ହୁଳୁହୁଳାଠାରେ ସେଲ୍ଫି ଉଠାଉଥିବା ବେଳେ ନଦୀରେ ଗଳି ପଡ଼ିଲେ ମହିଳା। ସୋରଡ଼ା ଥାନା ଭଗବାନପୁର ଗ୍ରାମ ଅନ୍ତର୍ଗତ ନିକଟରେ ଥିବା ଋଷିକୁଲ୍ୟା ନଦୀର ହୁଳୁହୁଳାଠାରେ ସେଲ୍ଫି ନେଉଥିବା ବେଳେ ଋଷିକୁଲ୍ୟା ନଦୀକୁ ଖସି ପଡ଼ିଲେ ମହିଳା। ମହିଳା ଜଣକ ହେଲେ ପଦରେଶୁଣୀ ଗ୍ରାମର ଭାରତୀ ପାତ୍ର। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ଯାହାକୁ ନେଇ ସେହି ନଦୀ ପାଖରେ ଥିବା ଏକ ଶିବ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ସେହି ସମୟରେ ଏକ ମହିଳା ନିଜର ସେଲ୍ଫି ଉଠାଇବା ପାଇଁ ନଦୀ କୂଳକୁ ଆସି ସେଠାରେ ସେଲ୍ଫି ଉଠାଉଥିଲେ। ଅସାବଧାନତା ହେତୁ ପାଦ ଖସି ସେ ନଦୀ ଭିତରକୁ ଗଳି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଦେଖିବା ପରେ ସୋରଡ଼ା ଅଗ୍ନିଶମ ବିଭାଗକୁ ଏବଂ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ସୋରଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ମହିଳା ଜଣଙ୍କୁ ଉଦ୍ଧାର କରି ନିକଟସ୍ଥ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଏବେ ତାଙ୍କର ଅବସ୍ଥା ସୁଧାରିଥିବା ଡକ୍ଟରଙ୍କ ଠାରୁ ସୂଚନା ମିଳିଛି। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ନିକଟରେ ଥିବା ଶିବ ମନ୍ଦିରକୁ ପୂଜା ପାଇଁ ପରିବାରଙ୍କ ସହ ଉକ୍ତ ମହିଳା ଜଣକ ଯାଇଥିଲେ। ସେହି ସମୟରେ ନଦୀ ତଟରେ ସେଲ୍ଫି ଉଠାଉଥିବା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି।